ସ୍ୱର ଉପେନ୍ଦ୍ରନାଥ କଲେଜର ଛାତ୍ରମାନେ ଏବେ ଭିକ୍ଷାବୃତ୍ତି କରୁଛନ୍ତି। ଏ କଥାଟି ଆପଣଙ୍କୁ ବୋଧେ ଟିକେ ଝଟକା ଲାଗିପାରେ, କାରଣ କଲେଜ ପିଲା ଭିକ୍ଷା ମାଗିବାର କ'ଣ ଆବଶ୍ୟକତା ଅଛି? ଏଥିପାଇଁ ଭିକ୍ଷା ମାଗିବାର ଆବଶ୍ୟକତା ଅଛି, ଯେଉଁ କନ୍ଧମାଳର 18 ମାସର ଶିଶୁ ରାଜବୀର ପାଇଁ ଆଜି କଲେଜ ପିଲା ବାହାରିଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ, ଯିଏକି ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଛାତ୍ର ସଂଗଠନ ରହିଛନ୍ତି, ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ର ସଂଗଠନ। ଆଜ୍ଞା, ଆପଣ ଆଜି ଭିକ୍ଷାବୃତ୍ତି କରୁଛନ୍ତି, କ'ଣ ପାଇଁ ଏମିତି ଯେ ପ୍ରୟାସ କଲେ ଯେ ରାଜବୀର ପାଇଁ ଆପଣଙ୍କୁ ଭିକ୍ଷାବୃତ୍ତି କଲେ? ଆଜ୍ଞା, ଆପଣମାନେ ଶୁଣି ଆସୁଥିବେ ବହୁତ ମାସ ହେଲାଣି କି କନ୍ଧମାଳ ଜିଲ୍ଲାର 18 ମାସର ଶିଶୁଟିଏ ରାଜବୀର, ଯିଏକି ଗୋଟେ ରୋଗରେ ପୀଡ଼ିତ ହୋଇଛି, ତା'ର ଟ୍ରିଟମେଣ୍ଟ କରିବା ପାଇଁ 16 କୋଟି ଟଙ୍କାର ଆବଶ୍ୟକ, ଯେଉଁଟାକି ବାହାର ଦେଶରୁ ଗୋଟେ ଇଞ୍ଜେକ୍ସନ୍ ଆସିବ। ସେଥିପାଇଁ ଆମେ ଶୁଣି ଆସୁଛୁ, ନ୍ୟୁଜ୍ରେ ମଧ୍ୟ ଦେଖି ଆସୁଛୁ କି ରାଜବୀର ଓ ତା'ର ପରିବାର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ବହୁତ ବାର ହେଲେଣି, କିନ୍ତୁ ମୁଖ୍ୟମନ୍ତ୍ରୀ କୌଣସି ସହଯୋଗର ହାତ ବଢ଼ାଉନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ରାଜବୀରକୁ ସହଯୋଗ କରିବା ପାଇଁ ଆଗେଇ ଆସୁଛୁ। ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦୋକାନ ଆପଣ ବୁଲୁଛନ୍ତି, ପ୍ରତ୍ୟେକ ଦୋକାନରୁ ଗୋଟେ ଗୋଟେ ଦୋକାନରୁ 10, 50, 100 ଯାହା ଯିଏ ଦେଉଛନ୍ତି ଆପଣ ମଧ୍ୟ ଗ୍ରହଣ କରୁଛନ୍ତି। ଏପରି ପ୍ରୟାସ ଆପଣଙ୍କ ଯେଉଁ ଭିକ୍ଷାବୃତ୍ତିର ପନ୍ଥା ଆପଣାଇବା ପାଇଁ ଏମିତି କେମିତି ଆପଣ ପ୍ରୟାସ ଆରମ୍ଭ ହେଲା, ନା କିଏ ଆପଣଙ୍କୁ ପ୍ରବର୍ତ୍ତିଲେ, ନା ସେମିତି କିଛି ଆପଣଙ୍କ ଭିତରେ ଏକ ପ୍ରୟାସ ଆରମ୍ଭ ହେଲା ଛାତ୍ର ଭିତରେ? ନାହିଁ, ଆପଣ ଯେଉଁ କ୍ୱେଶ୍ଚିନ୍ଟା ଏବେ ମୋତେ ପଚାରିଲେ ସେଇଟା ଆମେ ସବୁ UN କଲେଜର ଛାତ୍ରମାନେ ଏକତ୍ରିତ ହୋଇ ଗୋଟେ ଡିସ୍କସନ୍ କଲୁ, ଯେଉଁଟାକି ସର୍ବପ୍ରଥମେ ଆମେ ସମସ୍ତେ ଧିକ୍ କରୁଛୁ ସରକାରକୁ, ଯିଏକି ବହୁତ ବାର ରାଜବୀରର ପରିବାର ଲୋକେ ଦ୍ୱାରସ୍ଥ ହେଲା ପରେ ବି ସେ କିଛି ସହଯୋଗ କରୁନାହାନ୍ତି। ଏମିତି ପଞ୍ଚାୟତ ନିର୍ବାଚନ ଏବେ ଚାଲୁଛି, ଆପଣମାନେ ଜାଣିଥିବେ, ପଞ୍ଚାୟତ ନିର୍ବାଚନରେ ମଦ ମାଂସ ରାଲିରେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆମ ଓଡ଼ିଶାରେ 145 ଜଣ MLA ଅଛନ୍ତି, 145 ଜଣ MLA ଯଦି 100,000 ଟଙ୍କା ମଧ୍ୟ ଦିଅନ୍ତେ ବହୁତ କିଛି ସହଯୋଗ ହୁଅନ୍ତା। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ରାଜ୍ୟ ସରକାରଙ୍କ ପାଖକୁ ରାଜବୀରଙ୍କ ମାଆ ବାରମ୍ବାର ଯାଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପ୍ରକାର ତାଙ୍କୁ ସହଯୋଗର ହାତ ବଢ଼େଇ ନାହାନ୍ତି, ଶେଷରେ ବାଧ୍ୟ ହୋଇ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ର ସଂଗଠନ ଭିକ୍ଷାବୃତ୍ତି ଆପଣାଇବାକୁ ବାଧ୍ୟ ହେଲେ। ଏବଂ ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି, ଆଜ୍ଞା ଆପଣ ମଧ୍ୟ ଆସିଛନ୍ତି, ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ପ୍ରତ୍ୟେକ ଦୋକାନ ବୁଲୁଛନ୍ତି, ଯେ କ'ଣ ଦୋକାନୀମାନେ କେତେ ଆପଣଙ୍କୁ ସହଯୋଗ କରୁଛନ୍ତି, କେମିତି ଟଙ୍କା ଦେଉଛନ୍ତି ଆପଣ? ଦୋକାନୀ ଭାଇମାନେ ତ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ସରକାର କିଛି ସହଯୋଗ କଲେ ଆମେ ବହୁତ ଉପକୃତ ହୁଅନ୍ତୁ, କାରଣ ସରକାର ହିଁ ସରକାରଙ୍କ ପାଇଁ ଆମ ରାଜ୍ୟ ଚାଲିଛି। ଆଉ ସେ ସରକାର ଯଦି ଚାହିଁବେନି ଗୋଟେ ରାଜ୍ୟରେ ଗୋଟେ ଶିଶୁ ବଞ୍ଚୁ ବୋଲି, ତାହେଲେ ଆଉ କ'ଣ କହିବି ସରକାରକୁ? ସେ ସରକାରକୁ ହିଁ ପ୍ରଥମେ ଆମେ ମାଗୁଛୁ ଯେ କିଛି ସାହାଯ୍ୟ କରନ୍ତୁ, ଏବଂ ସରର ଦୋକାନୀ ଭାଇ ଏବଂ ପୋଲିସ ଥାନା ଅଧିକାରୀ ଭାଇ, ଥାନା ଅଧିକାରୀ ସାର୍ ଏବଂ ତହସିଲଦାରଙ୍କୁ ଆମେ ମଧ୍ୟ ଯାଇଥିଲୁ ଏବଂ ସେମାନେ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି। ଏବଂ ସରକାର ଇଲେକ୍ସନରେ 100,000 ଟଙ୍କା ସାରୁଛନ୍ତି, ମଦ ମାଂସ ଦେଉଛନ୍ତି, ହେଲେ ଗୋଟେ ଶିଶୁକୁ ଦେଉନାହାନ୍ତି କିଛି, ସେଥିପାଇଁ ଆମେ ସରକାରକୁ ମଧ୍ୟ କିଛି ମାଗୁଛୁ, ସେ ବି କିଛି ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ନିର୍ବାଚନ ପାଇଁ 100,000,000,000,000,000 କୋଟି ଟଙ୍କା ସାରୁଥିବା ବେଳେ ରାଜବୀରଙ୍କ ଜୀବନ ବଞ୍ଚାଇବା ପାଇଁ ସରକାର କୌଣସି ସହଯୋଗର ହାତ ବଢ଼ାଉନାହାନ୍ତି, ଏବଂ ସେଥିପାଇଁ ବାଧ୍ୟ ହୋଇ ପୋଲିସ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କିମ୍ବା ଦୋକାନୀ ଭାଇ ସ୍ୱର ଉତ୍ତରେଶ୍ୱର ଏବଂ ସବୁ ଦୋକାନକୁ ବୁଲି ବୁଲି ଛାତ୍ରମାନେ ଭିକ୍ଷାବୃତ୍ତି କରୁଛନ୍ତି, ଏବଂ ଯେଉଁ ଟଙ୍କା ହେବ ତାହା ରାଜବୀର ଜୀବନ ବଞ୍ଚାଇବା ପାଇଁ ସହଯୋଗ ହେବ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗଦର୍ ସାହୁ, ଅର୍ଗସ୍ ନ୍ୟୁଜ୍।